ରାକ୍ଷୀ ପୂର୍ଣ୍ଣିମା କାଲି ଗଲା। ହୋପ୍ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଭଉଣୀମାନେ କ'ଣ ମାଗିଲେ ଆପଣଙ୍କ ଭାଇମାନଙ୍କୁ ସବୁ? ତ ବହୁତ ସାରା ଗିଫ୍ଟ ବି ମିଳିଥିବ ଆପଣମାନଙ୍କୁ, ତ ବହୁତ ଖୁସି ବି ଥିବେ। କିନ୍ତୁ ଯାହାର ଭଉଣୀ ନାହିଁ ସେମାନେ କ'ଣ କରୁଥିବେ? ଆଉ ଯାହାର ଭଉଣୀ ଏବେ ଏବେ ମରିଛି ସିଏ କ'ଣ କରୁଥିବ? ଭାବିଲେ କଷ୍ଟ ଲାଗୁଛି। ଯେତେବେଳେ ଆମେ ଆମ ଘରେ ବହୁତ ଭଲସେ ଫେଷ୍ଟିଭାଲ ମନାଉଥିବ ନା, ସେତେବେଳେ ଆଉ କାହା ଘରେ ପୁରା ଶୋକର ଛାୟା ଖେଳିଥିବ। ସେମାନେ ବି ତାଙ୍କ ଝିଅ ଭଉଣୀ ଆଉ ଭାଣିଜୀକୁ ମିସ୍ କରୁଥିବେ। ଲୋକମାନଙ୍କର ଚିନ୍ତାଧାରା ଚେଞ୍ଜ ହେଇଛି ସତ, ବଟ୍ ଷ୍ଟିଲ୍ ଏବେ ବି କେତେ ଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ଆଜି ବି ପୁଅ ଦରକାର, ଝିଅ ନୁହଁ। କିନ୍ତୁ ମୋ ମତରେ ଝିଅ ହେଲେ ବି ଖୁସି, ପୁଅ ହେଲେ ବି ଖୁସି। ଯେଉଁମାନେ ଝିଅକୁ କେବଳ ଆଶା କରିକି ପୁଅକୁ ବି ଅଣଦେହା କରନ୍ତି ସେଇଟା ବି ଠିକ୍ ନୁହଁ, କି କେବଳ ପୁଅ ପାଇଁ ଝିଅକୁ ଅଣଦେହା କରିବା ସେଇଟା ବି ଠିକ୍ ନୁହଁ। କିନ୍ତୁ ମେନ୍ ମୁଦ୍ଦା ହଉଛି, ଖାଲି ଜନ୍ମ କରି ହାୟର ଏଜୁକେଟେଡ୍ କରିଦେଲେ ହବନି, ଗୋଟେ ଭଲ ମଣିଷ ବି କରିବାକୁ ପଡେ। ନିର୍ଭୟା, ମମିତା, ପରି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି। ନିର୍ଭୟା କେସ୍ରେ 7-8 ବର୍ଷ ଲାଗିଗଲା ଜଷ୍ଟିସ୍ ପାଇଁ, ଆଉ ଏଠି ମମିତା କେସ୍ରେ କେତେ ବର୍ଷ ଲାଗିବ ସେଟା କେହି ବି ଜାଣିନାହାନ୍ତି। ଜଷ୍ଟିସ୍ ଇଜ୍ ଏ ଜୋକ୍ ଇନ୍ ଇଣ୍ଡିଆ। ଆଉ ଆଜି ବି ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଲାଗୁଛି କି ଛୋଟ ଡ୍ରେସ୍ ପିନ୍ଧିବା ଏଇଟାର ଗୋଟେ କାରଣ। କିନ୍ତୁ ଆପଣମାନେ କହିପାରିବେ, ଗୋଟେ ଛୋଟ ଡ୍ରେସ୍କୁ କେବଳ ଆପଣ ଦେଖିକି ତା କ୍ୟାରେକ୍ଟରକୁ ଜଜ୍ କରିଦେଉଛନ୍ତି? ଆପଣ କେତେଥର ଯାଇ ତା ସହିତ ପର୍ସନାଲି ମିଶିଛନ୍ତି, ସେ କ'ଣ କରୁଛି କ'ଣ ନାହିଁ, ତା ବ୍ୟାକ୍ଗ୍ରାଉଣ୍ଡ କେବେ ଜାଣିଛନ୍ତି? ନ ଜାଣିକି ବାସ୍ ଆପଣ ଦେଖିଦେଲେ ଛୋଟ ଡ୍ରେସ୍, ତା ଉପରେ ଆସି କମେଣ୍ଟ କରିଦେଉଛନ୍ତି। କିନ୍ତୁ ଆପଣମାନେ କୁହନ୍ତୁ, କେତେ ଜଣ ଛୋଟ ଡ୍ରେସ୍ ପିନ୍ଧିଥିବା ଝିଅମାନଙ୍କ ସହିତ ଏମିତିକା ସବୁ ଘଟଣା ହେଉଛି? କାହିଁକି ସବୁ ନିରୀହ ଝିଅମାନଙ୍କ ସହିତ ଏମିତିକା ହେଉଛି? ମୌମିତା ତ ଛୋଟ ଡ୍ରେସ୍ ପିନ୍ଧିନଥିଲା, ପରି ତ ଛୋଟ ଡ୍ରେସ୍ ପିନ୍ଧିନଥିଲା, ଇଭିନ୍ ପରି ବହୁତ ଛୋଟ ଝିଅଟେ ଥିଲା। ନିର୍ଭୟା ତ ଛୋଟ ଡ୍ରେସ୍ ପିନ୍ଧିନଥିଲା, ତ ପୁଣି ତାଙ୍କୁ କ'ଣ ପାଇଁ? ଯାହାର ଚିନ୍ତାଧାରା ପ୍ରଥମରୁ ହିଁ ଛୋଟ, ତାକୁ ଛୋଟ କ'ଣ ବଡ଼ କ'ଣ? ଯାହା ବି ପିନ୍ଧିଲେ ତାକୁ ସବୁବେଳ ପାଇଁ ଛୋଟ ହିଁ ଲାଗିବ। ଚାଲନ୍ତୁ ଏସବୁ ଜିନିଷକୁ ସାଇଡ଼ରେ ରଖିକି ଇମୋସନାଲି ଟିକେ ଭାବନ୍ତୁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ବିଷୟରେ। ସେ ବି ବହୁତ ପଇସା ତାଙ୍କ ଝିଅ ପାଇଁ ଇନଭେଷ୍ଟ କରିଥିବେ, ତାଙ୍କ ଝିଅ ଯିଏକି ଏତେ କଷ୍ଟ କରିକି ପାଠ ପଢ଼ିଥିବ, ମାନେ ଏତେ ଟାଇମ୍ ତାର ପାଠ ପଢ଼ାଇବାରେ ଲଗେଇକି ଏତେ ଆଗକୁ ଆସିଥିବ, ହଠାତ୍ କିନା ସବୁ ଜିନିଷ ପଳେଇଯିବ, କେତେ ଦର୍ଦ୍ଦନାକ ଘଟଣା ଏସବୁ ଜିନିଷ। ଆମେମାନେ କେହି ବି ସେଇ ଟାଇମ୍ର ଦୃଶ୍ୟ ଦେଖିନାହାନ୍ତି। ତା ପରର ଯାହା ବି ସବୁ ଫଟୋ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଇ ସବୁ ଜିନିଷକୁ ଦେଖିକି ଆମକୁ ଏତେ କଷ୍ଟ ଲାଗୁଛି। ସେତେବେଳେ ଆମ ଦେହରେ ଗୋଟେ ଛୋଟ କଟ୍ ହେଇଗଲେ ଆମକୁ ଏତେ ପେନ୍ ହେଉଛି, ଏତେ ବ୍ଲଡ୍ ବ୍ଲିଡ଼ିଙ୍ଗ ହେଇଯାଉଛି, ଆମକୁ ଏତେ କଷ୍ଟ ଲାଗୁଛି, ତାହେଲେ ସେତେବେଳେ ତାକୁ କେମିତି ଲାଗୁଥିବ? ସେ ସିଚୁଏସନ୍ରୁ କେବେ ବାହାରି ହିଁ ପାରୁନି। ମୁଁ କେବେ ଦେଖିନି କିଛି ନାହିଁ, ବଟ୍ ସେଇ ଯୋଉ ଜିନିଷ ଗୁଡାକ ସବୁ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ, ମୁଁ ତାକୁ ସବୁ ଗୋଟେ ଗୋଟେ ଇମାଜିନ୍ କରୁଛି ମୋ ମାଇଣ୍ଡରେ, ସେଇ ଟାଇମ୍ରେ କେମିତି ହଉଥିବ କ'ଣ ନାହିଁ, ସେ କେମିତିକା ମାନେ କେମିତିକା ସେ ପେନ୍ ଦେଇକି ଗତି କରୁଥିବ। ୟାର ମୁଁ ସିରିୟସଲି କହୁଛି, ମୁଁ ମୁଣ୍ଡ ବହୁତ ହି ଖରାପ ହେଇଯାଏ ଭାବି ଭାବିକି ସେସବୁ ଜିନିଷ। ମୁଁ ନାଇଟ୍ ଗୋଟେ ଗୋଟେ ରାତିରେ ମୁଁ ଶୋଇବି ପାରିନି। ନର୍ମାଲ ଗୋଟେ ପିରିୟଡ୍ସ ପେନ୍, ମାନେ ନର୍ମାଲ ତ ମୁଁ କହିବିନି ସେଇଟାକୁ, ମୋ ପାଇଁ ବହୁତ ହି ବଡ଼ ଜିନିଷ, କାହିଁକିନା ମୋତେ ଏତେ ପେନ୍ ହୁଏ ନା, ମୁଁ ବେଳେବେଳେ ଭାବେ କି ମୋର ଏଇଠି ହିଁ ଡେଥ୍ ହେଇଯିବ ବୋଲି। ତ ତା ପାଇଁ ମୁଁ ମେଣ୍ଟାଲି ପ୍ରିପେୟାର ଥାଏ, ଫିଜିକାଲି ପ୍ରିପେୟାର ଥାଏ, ମୋର ମେଡିସିନ୍ ଠୁ ନେଇକି ସବୁ ଜିନିଷ ମୋ ପାଖରେ ମାନେ ଆଭେଲେବୁଲ ଥାଏ। ସେଟା ଗୋଟେ ଏକ୍ସପେକ୍ଟେଡ୍ ସିଚୁଏସନ୍ ଥାଏ, ଯେଉଁଟାକି ଏଭ୍ରି ମନ୍ଥ ଆସେ ସବୁ ଗର୍ଲସ ମାନଙ୍କୁ। ବଟ୍ ଏଇଟା ଯେଉଁ ଜିନିଷ ହେଲା, ତ ସେଥିପାଇଁ ତ ନା ମେଣ୍ଟାଲି ସେ ପ୍ରିପେୟାର ଥିଲା, ନା ତାକୁ କିଛି ଜାଣିଥିଲା, ଏଇଟା ମାନେ ଅନଏକ୍ସପେକ୍ଟେଡ୍ ସିଚୁଏସନ୍ ସଡନ୍ କିନା ଆସିଲା ତା ପାଖକୁ। ତ ଜଷ୍ଟ ଭାବନ୍ତୁ ସେ ଟାଇମ୍ରେ ସେ ମାନେ ତା ମେଣ୍ଟାଲି କଣ୍ଡିସନ୍, ଇଭେନ୍ ସେ ଜାଣି ବି ପାରୁନଥିବ କ'ଣ ହେଉଛି କ'ଣ ନାହିଁ, ଇଭେନ୍ ସେଟା ଗୋଟେ ଗ୍ୟାଙ୍ଗ ରେପ୍ ଥିଲା। ତ କେମିତି କରିବାର ସେମାନେ ଏତେ ନୃଶଂସ କେମିତି ହେଇପାରନ୍ତି? ଜଣେ ଗୋଟେ ଡ୍ରିଙ୍କସ କରିସାରିଲା ପରେ ବି ତାର ଟିକେ ତ ହୋସ୍ ଥିବ ନା, ତ ଏତେ ଏତେ ନୃଶଂସ ଭାବରେ କେମିତି କରିପାରିବ ଜଣେ? ମୌମିତା ମରିଗଲା, ସରିଗଲା, କିନ୍ତୁ ତା ପ୍ୟାରେଣ୍ଟସ ଯେଉଁମାନେ ତାକୁ ଏତେ କଷ୍ଟ କରି ପାଠ ପଢେଇଥିଲେ, ଏତେ ଆଗକୁ ଦେଖିଥିଲେ, ଏତେ ସ୍ୱପ୍ନ ଦେଖିଥିଲେ, ସେମାନେ ପ୍ରତ୍ୟେକଟି ଦିନ ମରୁଛନ୍ତି। ଏବେ ପ୍ରତିଦିନ କିଛି ନା କିଛି କ୍ଲିପ୍ ଭାଇରାଲ ହେଉଛି, ଆଉ ସେସବୁ ଜିନିଷ ଦେଖିକି ଆମକୁ ଏତେ କଷ୍ଟ ଲାଗୁ, ଛାତି ଫାଟି ଯାଉଛି। କିନ୍ତୁ
ତା ବାପା ମାଙ୍କର କଣ ଅବସ୍ଥା ହଉଥିବ ଟିକେ ଭାବନ୍ତୁ। ଯେତେବେଳେ ଆମେ ଆମ ଘର ମାନଙ୍କରେ କିଛି ଭଲ ଦିନରେ ଖୁସି ମନାଉଥିବା, ସେଲିବ୍ରେଟ କରୁଥିବା ଆମ ଫ୍ୟାମିଲି ସହିତ, ସେତେବେଳେ ତା ଫ୍ୟାମିଲି ତାକୁ ମିସ୍ କରିକି ଦୁଃଖ ମନାଉଥିବେ। ମମି ତ ଆଉ ଫେରିବନି, ବାସ୍ ତାର କିଛିଟା ପଛ କଥା ମନେକି ହିଁ ସେମାନେ ଦୁଃଖ ମନେଇବେ। ଗୋଟେ ଝିଅକୁ ଏ ଘରରୁ ସେ ଘରକୁ ବାହା ଦେଇକି ତା ବାପା ମା ଏତେ କଷ୍ଟ ପାଉଛନ୍ତି, ତାଙ୍କୁ ଛାତି ଫାଟି ଗଲା ପରି ଲାଗୁଛି। କିନ୍ତୁ ଜଷ୍ଟ ଭାବନ୍ତୁ, ତା ବାପା ମା ଯୋଉମାନେ କି ତାଙ୍କ ଝିଅକୁ ଏ ଦୁନିଆରୁ ବିଦାୟ ଦେଇଛନ୍ତି, କଣ ଲାଗୁଥିବ ସେମାନଙ୍କୁ, କେମିତି ରହୁଥିବେ ସେମାନେ। ନିର୍ଭୟା କେସ୍ କିଛି ବର୍ଷ ପୂର୍ବରୁ ଠିକ ଏମିତିକା ହେଇଥିଲା, ଦେନ୍ ଆସ୍ତେ ଆସ୍ତେ ସେଟା ଲୋକମାନଙ୍କ ମୁଣ୍ଡରେ ବ୍ଲର୍ ହେଇ ଆସିଥିଲା। ଯେତେବେଳେ ପୁଣି ମମିତା କେସ୍ ଆରମ୍ଭ ହେଇଗଲା, ସେତେବେଳେ ନିର୍ଭୟା କେସ୍କୁ ସମସ୍ତେ ମନେ ପକେଇବା ଷ୍ଟାର୍ଟ କରିଦେଲେ। ସେମିତି କିଛି ବର୍ଷ ଯିବ, ମମିତା କେସ୍କୁ ବି ସମସ୍ତେ ଆସ୍ତେ ଆସ୍ତେ ଭୁଲିବା ଷ୍ଟାର୍ଟ କରିବେ। ଯେତେବେଳେ ପୁଣି ଆଉ ଗୋଟେ ଅନନ୍ କେସ୍ ହବ, ସେତେବେଳେ ନିର୍ଭୟା, ମମିତା ଆଉ ସେ ଅନନ୍ ସମସ୍ତଙ୍କୁ ପୁଣି ଏକାଥରେ ମନେ ପକେଇବା ଷ୍ଟାର୍ଟ କରିଦେବେ। ବହୁତ ସାରା କମେଣ୍ଟସ୍ ଆଉ ଡିଏମ୍ ବି ଆସିଥିଲା କି କୋରିଆରେ ଏସବୁ ସିଷ୍ଟମ ଉପରେ କେମିତି କଣ ରହୁଛି। ତ ବେସିକାଲି ମୁଁ ବେଶୀ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି କୋରିଆରେ ବହୁତ ହି ଷ୍ଟ୍ରିକ୍ଟଲି ସବୁ ଜିନିଷକୁ ହ୍ୟାଣ୍ଡେଲ କରନ୍ତି। ଇଭେନ୍ ଏଇ ଯେଉଁ ରେପ୍ କେସ୍ରେ, ଖାସ କରିକି ଯଦି କିଏ ରେପ୍ ଆଟେମ୍ପ୍ଟ କରେ କି ରେପ୍ କରେ, ତାର ପ୍ରାଇଭେଟ୍ ପାର୍ଟକୁ କାଟି ଦିଆଯାଏ। ଇଭେନ୍ ତାପରେ ଆଉ କିଛି ଥିବ ରୁଲ୍ ରେଗୁଲେସନ୍ ମୁଁ ଜାଣିନି, ବଟ୍ ମୁଁ ଏତିକି ଜାଣିଛି ତାଙ୍କର ପ୍ରାଇଭେଟ୍ ପାର୍ଟକୁ କାଟି ଦିଆଯାଏ। ଆପଣ ଭାବୁଥିବେ ପ୍ରାଇଭେଟ୍ ପାର୍ଟକୁ କାଟିଦେଲା ପରେ ସେମାନେ ବଞ୍ଚନ୍ତି ଏମିତିକା, ସେମିତିକା ନୁହଁ। ପ୍ରାଇଭେଟ୍ ପାର୍ଟ ମାନେ କେବଳ ତାଙ୍କର ଟେଷ୍ଟିକଲକୁ କାଟି ଦିଆଯାଏ, ଆଉ ଯଦି ଗୋଟେ ମଣିଷର ଟେଷ୍ଟିକଲ ପାର୍ଟକୁ କାଟି ଦିଆଯାଏ ନା, ତ ସେ ମରିବନି, ସେ ବଞ୍ଚିବ। ବଟ୍ ତାର ପ୍ରୋବ୍ଲେମ୍ ଏଇଟା ହବ କି ତାର ସେକ୍ସୁଆଲ ଡିଜାୟାର ଯୋଉ ସବୁ ଆସେ ନା, ତ ସେଗୁଡ଼ାକ ସବୁ କିଛି ଆସିବନି ତା ଦେହରେ। ନର୍ମାଲ ଗୋଟେ ପୁରୁଷ ଯେମିତିକା ସେକ୍ସ ପାଇଁ କିଛି ଫିଲ୍ କରେ କି ତାର ସେକ୍ସୁଆଲ ଆଟ୍ରାକ୍ସନ ହୁଏ, ତ ସେମିତିକା କିଛି ବି ତା ବଡିରେ ହବନି ଯଦି ତାର ଟେଷ୍ଟିକଲ ପାର୍ଟକୁ କାଟି ଦିଆଯାଉଛି। ତ ନର୍ମାଲ ସେ ଗୋଟେ ପୁରୁଷ ପରି ସ୍ପର୍ମ ଫର୍ମେସନ୍ କରିପାରିବେନି। ତ ଏମିତିକା କିଛି ଜଣ ଅଛନ୍ତି ଯେଉଁମାନଙ୍କୁ କି ଟେଷ୍ଟିକଲ କ୍ୟାନ୍ସର ବି ହଉଛି, ତ ସେମାନଙ୍କର ବି ସେଟା ସେଇ ପାର୍ଟଟାକୁ କାଢି ଦିଆଯାଉଛି, ତ ଷ୍ଟିଲ୍ ସେମାନେ ପହଞ୍ଚୁଛନ୍ତି, ତ ସେଥିରେ କିଛି ପ୍ରୋବ୍ଲେମ୍ ହୁଏନି। ତ ସେଇ ଜିନିଷଟା ଏଇଠି ବି ଇମ୍ପ୍ଲିମେଣ୍ଟ କରାଯାଏ ଏଇ ସବୁ କେସ୍ ମାନଙ୍କରେ। ତ ଏମିତି ଟାଇପ୍ର କିଛି ସିଷ୍ଟମ ଏଠି ସାଉଥ୍ କୋରିଆରେ ଅଛି, ବଟ୍ ଆହୁରି କିଛି ଥିବ ଯୋଉଟାକି ମୁଁ ଜାଣିନି। ମେ ବି ଆଗକୁ ମୁଁ ଜାଣିବାକୁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ବି ଜଣେଇବି। ତ ଏଇସବୁ ଟାଇପ୍ର ହିଁ ସିଷ୍ଟମ ଏପଟେ ଅଛି, ଯୋଉଟାକି ମୋତେ ବି ସ୍ପେଶିଆଲି ବହୁତ ଭଲ ଲାଗିଲା। ଠିକ୍ ଅଛି, ଏଇସବୁ ଜିନିଷ ଏହାକୁ ହିଁ ଦରକାର। ଆଉ ସମସ୍ତେ ଏଠି କହୁଛନ୍ତି କି ୱି ୱାଣ୍ଟ ଜଷ୍ଟିସ୍, କିନ୍ତୁ ମୋତେ ଲାଗୁନି କି ତାକୁ କେବଳ ଫାଶି ଦେଇଦେଲେ ସେସବୁ ଜିନିଷର ସମାଧାନ ହେଇଯିବ ବୋଲି। ତାପରେ ନିର୍ଭୟା କେସ୍ରେ ବି ସେମ୍ ହେଇଥିଲା, ତାଙ୍କୁ ଫାଶି ମିଳିଥିଲା, ବଟ୍ ପୁଣି ଆଉ ଗୋଟେ ମମିତା କେସ୍ରେ ପୁଣି ସେଇ ଜିନିଷକୁ ରିକଲ୍ କରାହେଇଛି। ତ ଫାଶି ନୁହଁ, ତାଙ୍କୁ ଏମିତି ଦିଅ, ତାଙ୍କୁ ପୁରା ପବ୍ଲିକ୍କୁ ହ୍ୟାଣ୍ଡଓଭର କରିଦେବା ଦରକାର, ମାନେ ଯୋଉଟାକି ତାକୁ ଯେମିତିକା ସେମାନେ ପୁରା ଝୁଣି ଝୁଣିକି ଖାଇଛନ୍ତି ନା, ଏମାନଙ୍କୁ ସେମିତିକା ଝୁଣି ଝୁଣି ପବ୍ଲିକ୍ ଖାଇଦିଅନ୍ତୁ, ମାନେ ବିଚ୍ ରୋଡ୍ରେ ତାଙ୍କ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲାଗିଦେବା କଥା। ମୋର ବାସ୍ ଗୋଟେ ରିକ୍ୱେଷ୍ଟ ମୋର ସବୁ ଭାଇ ଭଉଣୀମାନଙ୍କୁ ଯେଉଁମାନେ ମୋତେ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ଭଉଣୀକୁ ଯେମିତି ପ୍ରୋଟେକ୍ଟ କରୁଛନ୍ତି, ଯେମିତି ସେଫ୍ଟି ଦେଉଛନ୍ତି, ଅନ୍ୟର ଭଉଣୀମାନଙ୍କୁ ବି ସେମିତିକା ପ୍ରୋଟେକ୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ କିଛି କରିବନି, ପୋଲିସ କିଛି କରିପାରିବନି, ବାସ୍ ଆମେ ଏମିତିକା ଗୁହାରି କରିବା ସେମାନଙ୍କ ସାମ୍ନାରେ। ସେମାନେ ବାସ୍ ତାରିଖ ଉପରେ ତାରିଖ, ମାସ ପରେ ମାସ ଦେଇ ଚାଲିବେ, କିନ୍ତୁ କିଛି ଲାଭ ହବନି।